ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶା ମାନବ ଅଧିକାର କମିଶନ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ପାଳୁନାହାନ୍ତି ଘରୋଇ ବିଦ୍ୟାଳୟ ଜିଲ୍ଲାପାଳଙ୍କଠାରୁ ନ୍ୟାୟ ପାଇବା ଆଶାରେ ଅଭିଭାବକ ମହାସଂଘ ଗତ 8/3/2021 ତାଙ୍କ ଦ୍ୱାରସ୍ଥ ହୋଇଥିଲେ ମାତ୍ର ନ୍ୟାୟ ନ ପାଇ ନିରାଶ ହେବାରୁ ଆସନ୍ତା 18/3/2021 ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବା ପାଇଁ ଓଡ଼ିଶା ଅଭିଭାବକ ମହାସଂଘ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି। ଜିଲ୍ଲା ସଂଯୋଜକ ଚକ୍ରପାଣୀ ମିଶ୍ର ରାଜ୍ୟ ଉପସଭାପତି ପ୍ରଦ୍ୟୁମ୍ନ କୁମାର ମିଶ୍ର ଲିଖିତ ଆକାରରେ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଛନ୍ତି। ବଲାଙ୍ଗୀରରୁ ପୃଥିବୀରାଜ ଚୌହାନଙ୍କ ରିପୋର୍ଟ କାମ୍ୟାବ।